ଆସିଗଲା ଆମ ସୁଭଦ୍ରା ଯୋଜନା ଫର୍ମ। ଆକୁ ଅଙ୍ଗନବାଡ଼ି କେନ୍ଦ୍ରରୁ ଆଣିବେ। ତାକୁ ଫର୍ମ ଫିଲ୍ଅପ୍ କେମିତି କରିବେ, ଆସନ୍ତୁ ଦେଖିବା। ପ୍ରଥମେ ଆପଣଙ୍କର ଦେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ନାମ ଥିବ, ସେଇ ନାମ ଆପଣ ସ୍ମଲ୍ ଲେଟର୍ରେ ଲେଖିବେ। ଏଇଠି ଫାର୍ଷ୍ଟ ନେମ୍ ଲେଖିବେ, ସେକେଣ୍ଡରେ ଲାଷ୍ଟ ନେମ୍ ଲେଖିବେ। ଆଧାର ସଂଖ୍ୟା, ଆଧାର ସଂଖ୍ୟାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଠି ଲେଖିବେ। ତାପରେ ଆସିଲା ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଆଧାର ଅନୁସାରେ ଆପଣଙ୍କର ସ୍ୱାମୀଙ୍କ ନାମ କିମ୍ବା ପିତାଙ୍କ ନାମ ଥିବ ଯଦି ସ୍ୱାମୀଙ୍କ ନାମ ଲେଖିବେ, ପିତାଙ୍କ ନାମ ଥିବ ଯଦି ପିତାଙ୍କ ନାମ ଲେଖିବେ। ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଆପଣଙ୍କର ଯଦି ଆଧାର କାର୍ଡ଼ରେ ଯେଉଁ ଦିନ ଯେଉଁ ତାରିଖ ଅଛି, ସେଇ ତାରିଖ, ସେଇ ଦିନ, ସେଇ ମସିହା ସବୁ ଲେଖିବେ। ଆଧାର କାର୍ଡ଼ ଯେଉଁଟାରେ ଥିବ, ସେଇଟାରେ ହିଁ ଲେଖିବେ। ବର୍ଗ ଚିହ୍ନ ମାରନ୍ତୁ। ସାଧାରଣ, ଜାତିସୂଚକ, ଅନୁସୂଚକ ଜାତି, ସାଧାରଣ, ଭିନ୍ନକ୍ଷମ ହଁ କି ନା। ଆପଣ ଓବିସି କି ସାଧାରଣ ଜନତା ହେଇଥିବେ ବୋଲେ ସାଧାରଣରେ ଠିକ୍ ମାରିବେ, ଆଉ ଭିନ୍ନକ୍ଷମ ଯଦି ହେଇଥିବେ ତ ହଁ ମାରିବେ, ନହେଲେ ତ ନା ମାରିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଦେଇଥିବେ, ସେଇଟା ଏଠି ଦେବେ। ବିକଳ୍ପ ମୋବାଇଲ ନମ୍ବର ଆପଣଙ୍କର ନାହିଁ ତ ଅନ୍ୟ କେଉଁ ନମ୍ବର ବି ମଧ୍ୟ ଏଠି ଦେଇପାରିବେ। ଆପଣଙ୍କର ଜିଲ୍ଲା କ'ଣ, ସେଇଟା ଲେଖିବେ। ଆଉ ତାପରେ ଆସିଲା ଗ୍ରାମାଞ୍ଚଳ ନିମନ୍ତେ କ ଗ୍ରାମ। ଆପଣଙ୍କ ଗ୍ରାମ ପଞ୍ଚାୟତ, ବ୍ଲକ ଏସବୁ ଲେଖିବେ। ତାପରେ ଏଇଠି ଆଧାର ସକ୍ଷମ ସଞ୍ଚୟ ଖାତାରେ ଥିବା ବ୍ୟାଙ୍କ ନମ୍ବର। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ନମ୍ବର ଥିବ, ଯେଉଁ ବ୍ୟାଙ୍କରେ ତୁମର ଆଧାର କାର୍ଡ଼ ନମ୍ବର ଦେଇଥିବ, ସେଇଟା ଏଠି ଲେଖିବ। ତାପରେ ଦେଖନ୍ତୁ, ଏଠି ଆସିଲା ଭାଗ କ, ଘୋଷଣାନାମା। ଆପଣ ଯଦି ଓଡ଼ିଆ ବାସିନ୍ଦା ହୋଇଥିବେ ତ ଏଠି ଠିକ୍ ଚିହ୍ନ ଦେବେ। 1 ଜୁଲାଇ 2024 ସୁଦ୍ଧା ମୋ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍। ଯଦି ଆପଣଙ୍କୁ ଜୁଲାଇ 21, 2024 ସୁଦ୍ଧା 21 ବର୍ଷରୁ ଅଧିକ ହୋଇଥିବ ଓ 60 ବର୍ଷରୁ କମ୍ ହେଇଥିବ, ତାହେଲେ ଏଠି ଠିକ୍ ଚିହ୍ନ ଦେବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ଅତ୍ୟୁତ୍ତୀର୍ଣ୍ଣ କିମ୍ବା ବାର୍ଷିକ 18,000 ଟଙ୍କା ଅବଦାନ ଆର୍ଥିକ ସହାୟତା ରାଶି ପାଉନାହିଁ। ଯଦି ଆପଣ 1500 କିମ୍ବା 15,000 ଟଙ୍କା ପାଉନଥିବେ ତ ଏଠି ଟିକ୍ ଚିହ୍ନ ଦେବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ଏମ୍ କିମ୍ବା ବିଧାନସଭା ସଦସ୍ୟ, ଏଲ୍ଏମ୍ରେ ନୁହନ୍ତି। ଆପଣଙ୍କର ଯଦି କେହି ନଥିବେ କିମ୍ବା ପୂର୍ବରୁ ବି ଥିବେ, ସେଇଟା ହେବନି। ଯଦି କେହି ନଥିବେ ତ ଠିକ୍ ଚିହ୍ନ ଦେବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଏଠି ଠିକ୍ ଚିହ୍ନ ଦେବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳର ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନ ଜଣେ ନିର୍ବାଚିତ ଜନତା ସଦସ୍ୟ ନୁହନ୍ତି, ବୋର୍ଡ଼ ମେମ୍ବର, କାଉନସିଲର ବା ବ୍ୟକ୍ତିତ୍ୱ, ତ ଏଇଠି ଠିକ୍ ଚିହ୍ନ ଦେବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଣ୍ଡରଟେକ୍ ଅଥବା ବୋର୍ଡ଼ ଅବସ୍ଥା, ସ୍ଥାନୀୟ ସଂସ୍ଥା ଅଥବା ବିଭାଗ ନିମନ୍ତେ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କାର୍ଯ୍ୟକାରୀ ଭାବରେ ନିଯୁକ୍ତ ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଯଦି ଆପଣଙ୍କ ଘରର କୌଣସି ଲୋକ ପେନ୍ସନ୍ ପାଉନଥିବେ, ଯିଏ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ତ ଏଠି ଟିକ୍ ଚିହ୍ନ ଦେବେ। ମୁଁ ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗ ଅବସ୍ଥା ଉଦ୍ୟମରେ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତ ପ୍ରତିନିଧି ନୁହନ୍ତି। ଆପଣଙ୍କର ଯଦି କେହି ନଥିବେ ତ ଏଠି ଟିକ୍ ଚିହ୍ନ ଦେବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚନ କିମ୍ବା 1 ଏକରରୁ ଅଧିକ ଅଣ ଜଳସେଚିତ ଜମି ନାହିଁ। ତ ଆପଣ 5 ଏକରର ଜମି, 5 ଏକର ଜମିରୁ ଅଧିକ ଜମି ଥିବ ଯଦି, ଆପଣ ଏଇଠି ଭୁଲ ଚିହ୍ନ ମାରିବେ। ନାହିଁ, ଯଦି ନଥିବ ଠିକ୍ ଚିହ୍ନ ଦେବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟ ଚାରିଚକିଆ ମଟର ଯାନ ନାହିଁ। ଆପଣ ଯଦି ଚାରିଚକିଆ ମଟର ଯାନ ନଥିବ, ତ ଏଠି ଟିକ୍ ଚିହ୍ନ ଦେବେ। ମୋ ପରିବାରର ବାର୍ଷିକ ଆୟ 2.50 ଲକ୍ଷ ଟଙ୍କାରୁ କମ୍। ଆପଣଙ୍କର ଇନକମ୍ ବର୍ଷକୁ 50 ଲକ୍ଷରୁ 2,50,000ରୁ କମ୍ ହୋଇଥିଲେ ଏଠି ଟିକ୍ ଚିହ୍ନ ଦେବେ। ଆଉ ଏଇ ଯେଉଁ ଗ ଭାଗଟା, ତୁମେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବାକୁ ନେବ, ତ ସେଠି ତାଙ୍କ କତିକି ଦେଲେ ଏସବୁ ତାଙ୍କେ ଫର୍ମ ଫିଲ୍ଅପ୍ କରିଦେବେ। ଏବେ ହେଇଯିବ ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ। ତାକୁ ନେଇକି ଜନସେବା କେନ୍ଦ୍ରରେ ଦେଲେ ତାଙ୍କେ ତୁମ ଫର୍ମ ଫିଲ୍ଅପ୍ କରିଦେବେ। ନାହିଁ ତ ମୁଁ ଯେମିତି କହିଲି, ଆପଣ ଯଦି ସେମିତି ଫର୍ମ ଫିଲ୍ଅପ୍ କରିପାରିବେ ତ କରିପାରିବେ।